ତମକୁ ଭାବିଲେ ଭାବି ହଉନି ମହାପ୍ରଭୁ, ଲେଖିଲେ ଲେଖି ହଉନି, କି ଦେଖିଲେ ଏ ନିଆଁଲଗା ଆଖିର ଦେଖା ସରୁନି। କିଏ ବା ତମକୁ ବୁଝିପାରିବ ମହାପ୍ରଭୁ? ତମେ ଇତିହାସର ଇତିହାସ, ତମେ ଅତୀତର ଅତୀତ, ତମେ ଭବିଷ୍ୟତର ଭବିଷ୍ୟତ, ତମେ ଅକାର, ତମେ ଉକାର, ତମେ ମକାର, ତମେ ବର୍ତ୍ତମାନ, ତମେ ଅତୀତ, ତମେ ପୁଣି ଭବିଷ୍ୟତ। ବେଦ ପରିଗ୍ରନ୍ଥ ତମକୁ ନେତି ନେତି ବୋଲି କହିଦେଲେ, ଟେକିଦେଲେ ଦୁଇ ହାତ ମହାପ୍ରଭୁଙ୍କୁ ଜାଣିବାକୁ ବେଦ ବା କିଏ? ତମେ ଅସମାପ୍ତ, ତମେ ଅନନ୍ତ, ତମେ ଅବ୍ୟକ୍ତ। ଅରୁଣ ମନ୍ତ୍ରୀଙ୍କ ଆୟୁଷ୍ମାନ ଭାବନାରେ ତମେ ଯୁଗେ ଯୁଗେ ପ୍ରଭୁ, ଯୁଗେ ଯୁଗେ ଜଗନ୍ନାଥ। ସ୍ୱରରେ ସ୍ୱରରେ ବୁଲୁ ମିଶ୍ର, ଆଉ କଣ୍ଠରେ କ୍ରିଷ୍ଣା ବେଉରା। ଯୁଗେ ଯୁଗେ ଜଗନ୍ନାଥ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ, ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
তুমি অণু তুমি পরমাণু তুমি তো পরম ব্রহ্ম তুমি প্রাণ বিন্দু তুমি কৃপা সিন্ধু তুমি তো পুরুষোত্তম ভূমিরে ভূমারে তুমি দয়ারে ক্ষমারে তুমি ভাবরে ভক্তিরে তুমি জপরে তপরে তুমি তুমি রামায়ণ তুমি পারায়ণ তুমি গীত